ଜୟ ଜଗନ୍ନାଥ। ସରସୀ ନଦୀ କୂଳରେ ସୁ ସୁ ମିଠା ଶବ୍ଦଟିଏ ତୁମେ। ଏ ପ୍ରଚଣ୍ଡ ଗ୍ରୀଷ୍ମର ଉତ୍ତାପରେ ଶୀତଳତାର ପବନଟିଏ ତୁମେ। ନିଦାଘର ଖରାବେଳେ ଯେବେ ଜଳିଯାଏ ଧରଣୀର ଛାତି, ତୁମେ ସେତେବେଳେ ମଲ୍ଲିଛରା ସଞ୍ଜର ଶାନ୍ତ ଜହ୍ନରାତି। ସେ ଶୀତ ସନ୍ଧ୍ୟା ଶିଶିରର ବୁନ୍ଦାଟିଏ ତୁମେ। ମୋ ମନର ଆକାଶରେ ଉଡୁଥିବା ଚଢ଼େଇଟିଏ ତୁମେ। ଡେଣା ଛାଡ଼ି ଉଡ଼ିଯାଅ ଯେବେ ନୀଳ ଅମ୍ବରର ବୁକୁରେ, ସାରା ଦୁନିଆର ଖୁସି ଆସି ହସେ ମୋ କୁହୁକ ଆଖିରେ। ତୁମେ ମୋ ଶୁଖିଲା ମରୁଡ଼ି ପ୍ରାଣର ପ୍ରଥମ ଶ୍ରାବଣ ବାରି। ତୁମ ପ୍ରେମର ରଙ୍ଗରେ ରଙ୍ଗୀନ ମୋର ଏ ଜୀବନ ଧାଡ଼ି। କେବେ ମଧୁର ବଂଶୀର ସ୍ୱର ତ କେବେ ମନର ନୀରବତା। ତୁମକୁ ନେଇ ହିଁ ଗଢ଼ା ମୋର ସବୁ ସ୍ୱପ୍ନ ଆଉ କବିତା।